ବହୁତ ଖୁସି ଅଛି ବିକଜ୍ ଲିପ୍ସାଙ୍କର ବାହାଘର ଅଛି ଆଉ ମେନ୍ କଂଗ୍ରାଚୁଲେସନ୍ ଲିପ୍ସାଙ୍କୁ ଆଉ ତାଙ୍କ ଉଠି ଆକାଶକୁ ମଧ୍ୟ ଆଉ କିଛି ଦିନ ପୂର୍ବରୁ ଆମେ ବ୍ୟାଚଲର୍ ପାର୍ଟି କରିଥିଲୁ ବହୁତ ମଜାମସ୍ତି ହୋଇଥିଲା ସୋ ବହୁତ ଖୁସି ଯେ ଲିପ୍ସାଙ୍କର ଆଜି ମ୍ୟାରେଜ୍ ସୋ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି ତାଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ସକ୍ସେସ୍ ହଉ ବହୁତ ଭଲରେ ସିଏ ନିଜର ମ୍ୟାରେଜ୍ ଲାଇଫ୍କୁ ଏନ୍ଜୟ କରନ୍ତି ଥ୍ୟାଙ୍କ ୟୁ।